ନମସ୍କାର, ମୋର ସମସ୍ତ ବନ୍ଧୁମାନଙ୍କୁ ସୁପ୍ରଭାତ। ତେବେ ବନ୍ଧୁଗଣ, ନୂଆ ବର୍ଷରେ ଗୋଟିଏ ନୂଆ ସଂକଳ୍ପ ନେଇ ଆପଣମାନଙ୍କ ପାଖକୁ ଏକ ନୂଆ ଚିନ୍ତାଧାରା ସହିତ ମୁଁ ଆସିଛି ଏବଂ ଗୋଟିଏ ନୂଆ କିଛି କରିବାର ଚିନ୍ତାଧାରା। ଆପଣମାନଙ୍କ ସାମ୍ନାରେ କିଛି ନ୍ୟୁଜ୍ର ଆନାଲିସିସ୍ କରିବି ଏବଂ ପ୍ରତ୍ୟେକ ଦିନ ଯେଉଁ ଖବରକାଗଜ ଆସୁଛି ଏବଂ ଆମ ରାଜ୍ୟର ଯେଉଁ ପ୍ରମୁଖ ଖବରକାଗଜ ଗୁଡ଼ିକ ରହିଛି, ଯେଉଁ ଖବରକାଗଜ ଗୁଡ଼ିକ ଲୋକପ୍ରିୟ, ସେଇ ଖବରକାଗଜର ଯାହା ଫ୍ରଣ୍ଟଲାଇନ୍ ରହିଛି, ଫ୍ରଣ୍ଟଲାଇନ୍ରେ ଯାହା ସବୁ ଖବର ରହିଛି, ସେ ଖବର ସମ୍ପର୍କରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ତେବେ ଆଜିଠାରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଉଛି ଏବଂ ପ୍ରତିଦିନ ସକାଳୁ ମୁଁ ଆପଣଙ୍କୁ ଓଡ଼ିଶାର ଯେଉଁ ଅଗ୍ରଣୀ ଖବରକାଗଜ ଗୁଡ଼ିକ ରହିଛି, ଖବରର ଯେଉଁ ମୁଖ୍ୟ ଖବର ଗୁଡ଼ିକ ରହିଛି ଫ୍ରଣ୍ଟ ଲାଇନ୍ରେ, ସେଇ ଖବର ଗୁଡ଼ିକ ସମ୍ପର୍କରେ କହିବି। ତେବେ ମୋ ପାଖରେ କିଛି ଖବର ରହିଛି, ଯାହାକି ଆଜି, ଅର୍ଥାତ୍ ଆଜି ହେଉଛି ଜାନୁଆରୀ 5 ତାରିଖ। ଜାନୁଆରୀ 5 ତାରିଖରେ ମୁଖ୍ୟତଃ ତିନୋଟି ଖବରକାଗଜକୁ ନେଇଛି। ପ୍ରଥମଟି ରହିଛି ସମାଜ, ଯାହାକି ଓଡ଼ିଶାର ଏକ ଅତି ପରିଚିତ ଏବଂ ଏକ ଅଗ୍ରଣୀ ଖବରକାଗଜ। ଦ୍ୱିତୀୟ ହେଉଛି ପ୍ରମେୟ ଏବଂ ତୃତୀୟ ହେଉଛି ସମ୍ବାଦ। ଏହି ତିନୋଟି ଖବରକାଗଜରେ ଆଜି ଦିନରେ ଯେଉଁ ଫ୍ରଣ୍ଟ ଲାଇନ୍ରେ ନ୍ୟୁଜ୍ ଗୁଡ଼ିକ ଅଛି, ସେ ନ୍ୟୁଜ୍ରେ ମୁଁ ଆଜି ଆପଣଙ୍କ ସହିତ ବିଶ୍ଳେଷଣ କରିବି। ତେବେ ପ୍ରଥମେ ନଜର ପକାଇବା ସମାଜ ଉପରେ। ଆଜି ଯାହା ରହିଛି ଯେ ସମାଜର ଫ୍ରଣ୍ଟ ଲାଇନ୍ରେ ଯେଉଁ ଖବର ଗୁଡ଼ିକ ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଶପଥ ନେଲେ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ନୂତନ ମୁଖ୍ୟ ବିଚାରପତି ଭାବେ ଡକ୍ଟର ଏସ୍ ମୁରଲୀଧର ଶପଥ ପାଠ କରିଛନ୍ତି ଏବଂ ଏହି ଖବରକୁ ଫ୍ରଣ୍ଟ ଲାଇନ୍ରେ ସ୍ଥାନ ଦେଇଛି ସମାଜ। ଏବଂ ଦ୍ୱିତୀୟ ଖବରଟି ରହିଛି, କୃଷକଙ୍କ ନିଜ ଜିଦ୍ରେ ଅଟଳ ରହିଛନ୍ତି ସରକାର ଏବଂ କୃଷକ, ସପ୍ତମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ଏ ବିଷୟରେ ମଧ୍ୟ ଏକ ଖବର ସ୍ଥାନ ପାଇଛି ସମାଜରେ। ଏବଂ ଅନ୍ୟଟି ଖବର ରହିଛି, ସ୍ଥାପନ ଲାଗି ଜିଲ୍ଲାପାଳ ଓ ପୌର ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। 30 ସୁଦ୍ଧା ରାଜ୍ୟକୁ ମିଳିପାରେ ଟିକା। 12 ବର୍ଷରୁ ଅଧିକ ଲୋକମାନଙ୍କୁ ମିଳିବ କୋଭ୍ୟାକ୍ସିନ୍ ଏବଂ 18 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିସିଲ୍ଡ ଦିଆଯିବା ନେଇକି ଆଜି ମଧ୍ୟ ଏହି ଖବର ସ୍ଥାନ ପାଇଛି। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ରହିଛି, ସ୍ୱଦେଶୀ ଟିକାକୁ ସମାଲୋଚନା କଷ୍ଟଦାୟକ, କୋଭ୍ୟାକ୍ସିନ୍ 200%। ଏକଥା କହିଛନ୍ତି ଡକ୍ଟର କ୍ରିଷ୍ଣା ଏଲ୍ଲା, ଯିଏ ହେଉଛନ୍ତି ନିର୍ଦ୍ଦେଶକ ଭାରତ ବାୟୋଟେକ୍ର। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଝିଅକୁ ସାଲ୍ୟୁଟ୍ ମାରିଛନ୍ତି ବାପା। ଆନ୍ଧ୍ରପ୍ରଦେଶରେ ଡିଏସ୍ପି ଭାବେ ବର୍ତ୍ତମାନ ନିଯୁକ୍ତି ପାଇଥିବା ପ୍ରଶାନ୍ତି ଗୁଣ୍ଡୁରଙ୍କୁ ସାଲ୍ୟୁଟ୍ ମାରି ବାପା ଏଣ୍ଡୁଲୁର ଶ୍ୟାମସୁନ୍ଦର, ଯିଏକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ସର୍କଲ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଝିଅର ମହତ୍ କାର୍ଯ୍ୟ ଦେଖିକି ଏବଂ ଏଇଭଳି ଝିଅର ପଦୋନ୍ନତିକୁ ଦେଖିକି ବାପା ଝିଅକୁ ସାଲ୍ୟୁଟ୍ ମାରିଛନ୍ତି, ଯାହାକି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଅନ୍ୟ ଖବରଟି ରହିଛି, ଦାରିଦ୍ର୍ୟ ଦୂରୀକରଣ ଯୋଜନାର ମୂଲ୍ୟାୟନ, ଆଗରେ ସୁନ୍ଦରଗଡ଼ ରହିଥିବା ବେଳେ ତଳେ ରହିଛି ନୂଆପଡ଼ା। ଅର୍ଥାତ୍ ଦାରିଦ୍ର୍ୟ ଦୂରୀକରଣ ପାଇଁକି ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ସେଇ ଯୋଜନାର ଫଳପ୍ରଦରେ ସବା ଆଗରେ ରହିଛି ସୁନ୍ଦରଗଡ଼ ଏବଂ ସବା ତଳେ ରହିଛି ନୂଆପଡ଼ା। ଏଇଭଳି ଗୋଟିଏ ଖବର ମଧ୍ୟ ସମାଜରେ ସ୍ଥାନ ପାଇଛି। ତେବେ ପରବର୍ତ୍ତୀ ଖବରଟି ରହିଛି, 7ରୁ ଖୋଲିବ କଟକର ସବୁ ଧର୍ମାନୁଷ୍ଠାନ। ଏବଂ ପରବର୍ତ୍ତୀ ଖବରଟି ରହିଛି, 16.32 ଲକ୍ଷ ଟଙ୍କା ହରାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଜଣେ ବିଜେପି କର୍ମୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଶେଷ ଖବରଟି ରହିଛି, ନଥିରେ ବନ୍ଧା ଇ ବିଦ୍ୟାଳୟର ଯୋଜନା, ଖତ ଖାଉଛି କମ୍ପ୍ୟୁଟର, ପିଲାଙ୍କୁ ମିଳୁନି ଇ ଶିକ୍ଷା। ଏଇଭଳି ଗୋଟିଏ ଖବର ମଧ୍ୟ ଆଜି ସମାଜର ଫ୍ରଣ୍ଟ ଲାଇନ୍ରେ ସ୍ଥାନ ପାଇଥିବା ସୂଚନା। ତେବେ ଆସିବା ପରବର୍ତ୍ତୀ ଖବରକାଗଜ ପ୍ରମେୟକୁ। ପ୍ରମେୟରେ ମଧ୍ୟ ଖବର ଗୁଡ଼ିକ କିଛି ଗୋଟେ ଅଲଗା ଖବର ସ୍ଥାନ ପାଇଛି, ମୁଁ ସେ ସମ୍ପର୍କରେ କହିବି। ଏବଂ ଯେଉଁ ଖବର ଗୁଡ଼ିକ ସମାନ ରହି, ମୁଁ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉନାହିଁ। ଏବଂ ସମାଜ ଅପେକ୍ଷା ପ୍ରମେୟରେ ଯେଉଁ ଖବର ଅଲଗା କିଛି ଦେଇଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହି ରଖୁଛି। ଖବରଟି ରହିଛି, ଜଗା ଦର୍ଶନରେ ଜାଲିଆତି, କୋଭିଡ ରିପୋର୍ଟ ପାଇଁକି ପାଲା କାହିଁକି? ସହରରେ ଜାଲ ନେଗେଟିଭ ରିପୋର୍ଟ ପାଇଁକି ହାଉଯାଉ ସୃଷ୍ଟି ହୋଇଛି। କାରଣ ଯେହେତୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ପାଇଁକି ଗ୍ରୀନ୍ ସିଗ୍ନାଲ ମିଳିସାରିଛି, କିନ୍ତୁ ୟା ଭିତରେ ମଧ୍ୟ ଆଉ ଗୋଟିଏ ଜିନିଷ ରହିଛି ଯେ କୋଭିଡର ନେଗେଟିଭ୍ ରିପୋର୍ଟ ଏବଂ ସେଇ ନେଗେଟିଭ୍ ରିପୋର୍ଟ ପାଇଁକି ବର୍ତ୍ତମାନ ଜାଲିଆତି କରାଯାଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଦ୍ୱିତୀୟ ଖବରଟି ରହିଛି, ରାଜଧାନୀରେ 27 ଟିକାକରଣ କେନ୍ଦ୍ର କରାଯାଇଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ 26 ୟୁପିଏଚସି ଏବଂ ୟୁସିଏଚସିକୁ ମଧ୍ୟ ନିଆଯାଇଛି। ପ୍ରଥମେ ଟିକା ନେବେ 20,156 ସ୍ୱାସ୍ଥ୍ୟକର୍ମୀ, ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଏବଂ ପରବର୍ତ୍ତୀ ଖବରଟି ରହିଛି, ରୂପାନ୍ତରଣର ଅନନ୍ୟ ଉଦାହରଣ ରାମଲିଙ୍ଗେଶ୍ୱର ଜଳାଶୟ, ଯାହାକି ବ୍ରହ୍ମପୁରରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚନ ହୋଇଥିବା ସୂଚନା ମିଳିଛି। ଏବଂ ପରବର୍ତ୍ତୀ ଖବରଟି ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କ ପରେ ସାଧାରଣ ଲୋକମାନେ ଟିକା ନେବେ। ଅତିରିକ୍ତ ଟିକାକରଣ କେନ୍ଦ୍ର ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହା ଥିଲା ପ୍ରମେୟ ଖବର, ଖବରକାଗଜରେ କ'ଣ ସବୁ ଅଲଗା ଖବର ରହିଛି, ଯାହାକି ଫ୍ରଣ୍ଟ ଲାଇନରେ ସ୍ଥାନ ପାଇଛି। ଏବଂ ଶେଷ ଖବରକାଗଜ ଉପରେ ଆମେ ବିଶ୍ଳେଷଣ କରିବା, ସମ୍ବାଦ। ସମ୍ବାଦରେ ପ୍ରଥମ ଖବରଟି ରହିଛି, ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ମାମଲା, 48 ଘଣ୍ଟା ପରେ ବି ହାତ ଖାଲି, ସନ୍ଦେହ ଘେରରେ ପୁଲିସ। ଡିସେମ୍ବର 27 ରାତିରେ ଘଟିଥିଲା ଗଣ୍ଡଗୋଳ। ଥାନାରେ ମାମଲା ସତ୍ତ୍ୱେ ହାତ ବାନ୍ଧି ବସିଥିଲା ପୁଲିସ। ଏବଂ ମାହାଙ୍ଗାରେ ଯେଉଁପରି ଭାବରେ ଘଟଣା ଘଟିଛି ଏବଂ 48 ଘଣ୍ଟା ପରେ ବି ପୁଲିସର ହାତ ଖାଲି ରହିଛି, ଏହାକୁ ପ୍ରାଥମିକ ଭାବରେ ଫ୍ରଣ୍ଟ ଲାଇନରେ ସ୍ଥାନ ଦେଇଛି ସମ୍ବାଦ। ତେବେ ଆସିବା ପରବର୍ତ୍ତୀ ଖବରକୁ। ନ୍ୟାୟ ପାଇଁ ତିନି ଜଣଙ୍କର ଆତ୍ମାହୁତି ଉଦ୍ୟମ ଦେଖିବାକୁ ମିଳିଛି ଏବଂ ଖୋର୍ଦ୍ଧାରେ କାଠ ବ୍ୟବସାୟୀ ଦେହରେ କିରୋସିନ ଢାଳିକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପରେ ପରେ ଯାଜପୁରରେ ମଧ୍ୟ ନିଖୋଜ ଶିଶୁ ପିହୁର ମା ମଧ୍ୟ, ସେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୁଲିସ ତାଙ୍କୁ ଅଟକେଇଥିବା ସୂଚନା ମଧ୍ୟ ଆଜି ସ୍ଥାନ ପାଇଛି। ନରସିଂହପୁର ତହସିଲ ସମ୍ମୁଖରେ ବିଜେପି କର୍ମୀଙ୍କ ଆତ୍ମହତ୍ୟା ଉଦ୍ୟମ ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ତେବେ ଏହିସବୁ ଖବର ଗୁଡ଼ିକ ସମ୍ବାଦ ସ୍ଥାନ ଦେଇଛି। ଏବଂ ଶେଷ ଖବରଟି ରହିଛି, ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି। ବାଲେଶ୍ୱରରେ ବର୍ତ୍ତମାନ ଲୁଟେରାମାନେ ସକ୍ରିୟ ହୋଇଛନ୍ତି ଏବଂ କିଛି ଦିନ ପୂର୍ବରୁ ଗୁଳିର ଗୋଟିଏ ଗୁଳି ଫୁଟିଥିବା ସୂଚନା ସାମ୍ନାକୁ ଆସିଥିଲା ଏବଂ ଗତକାଲି ମଧ୍ୟ ଆଉ ଥରେ ପୁଣି ଗୁଳି ଫୁଟିଥିବା ଖବର ସାମ୍ନାକୁ ଆସିଛି ଏବଂ ଏହି ଖବରକୁ ସମ୍ବାଦ ଆଜି ଫ୍ରଣ୍ଟ ଲାଇନରେ ସ୍ଥାନ ଦେଇଛି। ତେବେ ବନ୍ଧୁଗଣ, ଏହା ଥିଲା ତିନୋଟି ଖବରକାଗଜର ବିଶ୍ଳେଷଣ। ଯେଉଁ ସବୁ ମୁଖ୍ୟ ଖବର ଗୁଡ଼ିକ ଥିଲା, ସେ ସମ୍ପର୍କରେ ଆପଣଙ୍କୁ ମୁଁ ସମ୍ୟକ ସୂଚନା ଦେଲି। ଯଦି ମୋର ଏଇ ପଦକ୍ଷେପଟି ଆପଣଙ୍କୁ ଭଲ ଲାଗୁଛି ଏବଂ ଯଦି ଅଧିକରୁ ଅଧିକ ଆପଣ ଏହିପରି କିଛି ଖବର ପ୍ରତ୍ୟେକ ଦିନ ଶୁଣିବାକୁ ଚାହାନ୍ତି, ତେବେ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ କେମିତି ଲାଗିଲା ଆଜିର ପ୍ରଥମ ଉଦ୍ୟମ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ଯୋଗେ ଜଣାନ୍ତୁ। ପୁଣି ଥରେ ଆପଣଙ୍କ ସହିତ ଭେଟ ହେବ ଆସନ୍ତାକାଲି ସକାଳରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ନମସ୍କାର।